କବି ସୂର୍ଯ୍ୟନଗରଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ 23ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ କର୍ମୀ ସହରରେ ବାଇକ୍ ରାଲି କରିବା ପରେ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ପ୍ରଧାନ ଯୋଗଦେଇ ଦଳ ଅପରାଜୟ ଓ ନେତା ଅପ୍ରତିଦ୍ୱନ୍ଦ୍ୱୀ ସମ୍ପର୍କରେ କର୍ମୀମାନଙ୍କୁ ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଉପାଧ୍ୟକ୍ଷ ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ ଦୋରା, କଦଳାନଗର ସଭାପତି, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଓ ଏବଂ ବହୁ ସରପଞ୍ଚ ସମିତି ସଭ୍ୟ, ନିର୍ବାଚନ ପ୍ରତିନିଧି, ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।